ମନର କଥାକୁ ମନରେ ରଖି ନିଜକୁ କାହିଁ ଏତେ ଦଉଛ ଠକି। ଯେତେ ଲୁଚାଇଲେ ଲୁଚି ତ ପାରେନି ତମ ହୃଦୟର ସେଇ ମନର ବ୍ୟଥାକୁ। କହିଦିଅ ମନର କଥାକୁ। ରାତି ପାହି ଦିନ ଆସେ ତମ ରାହା ଦେଖି ବସେ। କେବେ ଆସି କହିଦବ ତମ ସେଇ ନାଲି ଉଠେ ଭଲ ପାଏ ଜୀବନଠୁ ଭଲ ପାଏ। ସଙ୍ଗୀତର ତାଳେ ତାଳେ ଲୁଚିଯାଏ ମେଘ ମେଳେ ହୃଦୟର ଦରିଆରେ ଭାସିଯାଏ ଆଖି ଧାରେ। କହିଯାଏ କେତେ କଥା ଛୋଟିଆ ବିନ୍ଦୁରେ। ମୋ ମନର ନାୟିକା ହୋଇ କେବେ ତୁ ଆସିବୁ। ମୋ ହୃଦୟ ବଗିଚାରେ ଫୁଲ ହୋଇ କେବେ ତୁ ଫୁଟିବୁ। ଧନ ରହିବି ତମରି ପାଇଁ। ଭାବିବନି କେବେ ମତେ ଭଙ୍ଗା କାଚ ଆଇନା ପରି।